ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁର ସିଲୁ ପ୍ରଧାନ ବେଶୀ ସିନା ପଢ଼ିନାହାନ୍ତି, ହେଲେ ତାଙ୍କର ବୁଦ୍ଧିକୁ ନେଇ ଶୁଣିବାକୁ ମିଳୁଛି ଚାରିଆଡ଼େ ପ୍ରଶଂସା। ବୁଦ୍ଧି ଖଟାଇ ସେ ବିନା ପୁଞ୍ଜିନିବେଶରେ ପାଲଟିଛନ୍ତି 150 ଛେଳିର ମାଲିକ। ଛେଳି ନ କିଣି ମଧ୍ୟ ସଫଳତାର ସହିତ ସିଲୁ ବନିଯାଇଛନ୍ତି ଉଦ୍ୟୋଗୀ। ଶୁଣନ୍ତୁ ସିଲୁଙ୍କ ଏଭଳି ସଫଳତାକୁ ନେଇ ସେ ନିଜେ କ'ଣ କହନ୍ତି। ପ୍ରଥମରୁ କିଣିକିନା ସବୁ ରଖିନଥିଲି, ଆମଟା ଜଣେ ମୁସଲିମ ଥିଲେ, ସେ ଗର୍ଭିଣୀ ଛେଳି ଫେଳି ଯେଉଁ ଆସନ୍ତି ମାରିବା ପାଇଁ, କେଉଁଟା ଗର୍ଭିଣୀ ଦେଖିଲୁ ଆମେ ସେଇଟା ଛୁଆ କଳିବାର ଅଛି, ଆମେ ସେଇଟାକୁ ରଖି ନେଇଯାଉ। ରଖିନା ସେଠୁ ଯେଉଁଟା କଅଁଳା କୁଣି କରେ ସେଇଟା ବଡ଼, ଆମେ ବଡ଼ କିନା ରଖୁ, ତା ଛୁଆର ବଡ଼ ହୋଇଗଲା ପରେ ତା ମାଆକୁ ପୁଣି ଆମେ ଫେରାଇ ଦେଉ। ଏ ପ୍ରକାର କହିନା ଆମର 5-7-8 ଛେଳି ଛୁଆ ହେଲା। ତାପରେ ସେମାନେ ଯେଉଁ ଥିଲେ କୌଣସି କାରଣରୁ ବି ସେମାନେ ପଳାଇଗଲେ, ଏଠୁ ପଳାଇଗଲା ପରେ ତାଙ୍କର 2-3 ସେ ଛେଳି ଛାଡ଼ିନା ଯାଇଥିଲେ ଭାରି, ସେ ଛେଳି ଉଇଥି ଆମର ଯେଉଁ କଅଁଳା ଛେଳି ଗୁଡ଼ା ଯେଉଁ ମାରା ପାଇଁ ଆଣିଥିଲେ ସେଇଗୁଡ଼ା କହିନା ଆମର 10-15 ଛେଳିରୁ ଆମେ ଆଜି 160-170 ଖଣ୍ଡେ କରିଦେଇଛୁ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ହାଣମୁହଁକୁ ଯିବା ପୂର୍ବରୁ ସିଲୁ ପ୍ରଧାନ ଗର୍ଭିଣୀ ଛେଳିଗୁଡ଼ିକୁ କଂସେଇଠାରୁ ସାମୟିକ ସମୟ ପାଇଁ ମାଗି ଆଣନ୍ତି, ଦାୟିତ୍ୱ ନିଅନ୍ତି, ଖୁଆଇ ପିଆଇ ରଖନ୍ତି। ଛେଳିଟି ଛୁଆ ଜନ୍ମ କରିବା ପରେ ଛୁଆଗୁଡ଼ିକୁ ନିଜ ପାଖରେ ରଖି ମୂଳ ଛେଳିଟିକୁ ତା'ର ମାଲିକକୁ ଫେରାଇ ଦିଅନ୍ତି। ଏଭଳି ଭାବେ ସିଲୁ ଛେଳି ନ କିଣି ମଧ୍ୟ ପାଲଟିଛନ୍ତି ଛେଳି ଫାର୍ମର ମାଲିକ। ଏବେ ତାଙ୍କ ନିକଟରେ 170 ଛେଳି। ଛେଳିଗୁଡ଼ିକର ଦେଖାରେଖା ପାଇଁ ସେ ଅନ୍ୟ 4 ଜଣଙ୍କୁ ନିୟୋଜିତ କରିବା ସହିତ ସବୁ ଖର୍ଚ୍ଚ ଯାଇ ବାର୍ଷିକ 2 ଲକ୍ଷ ଟଙ୍କା ରୋଜଗାର କରୁଥିବା ସେ କହନ୍ତି। ଆଜ୍ଞା, ଏଖୁଣି ଛେଳି ତ ବର୍ଷକୁ 1.5-2 ଲକ୍ଷ ଟଙ୍କା ହେଉଛି, ତାର 3-4 ଲକ୍ଷ ଟଙ୍କା ହେଉଛି ଖର୍ଚ୍ଚ ବାର୍ଚ୍ଚ ପଡ଼େ ନା, 1.5-2 ଲକ୍ଷ ଟଙ୍କା ରହୁଛି। ଆଠେ ଆମର 2 ଜଣ ଲୋକ ସେ ଫାର୍ମ ସଫା କରିବା ପାଇଁ ରହୁଛେ, 2 ଜଣ ଲୋକ ଛେଳି ଚରାଇବା ପାଇଁ ରହୁଛନ୍ତି, ଆମେ ପୁଣି କିଛି ସାହାଯ୍ୟ କରୁଛୁ, ଆମେ 4-5-6 ଜଣ ଲୋକ ଲାଗିଛୁ। ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଛି ଛେଳି ଗୁହାଳ, ପରିଚ୍ଛନ୍ନତା ପାଇଁ କାଠ ପଟା ବିଛାଇ ତିଆରି ହୋଇଛି ଭାଡ଼ି। ଛେଳିଗୁଡ଼ିକୁ ଅଧା ସମୟ ପାଖ ଜଙ୍ଗଲ ଓ ପାହାଡ଼କୁ ଚାରଣ ପାଇଁ ନିଆଯାଉଥିବା ବେଳେ ଦାନାର ଆବଶ୍ୟକତା ପୂରଣ ପାଇଁ କରାଯାଉଛି ଘାସ ଚାଷ। ନିୟୋଜିତ କର୍ମଚାରୀମାନେ ସବୁଜ ଘାସ ଓ ଡାଳପତ୍ର ଖାଇବାକୁ ଦେଉଥିବା ବେଳେ ଆବଶ୍ୟକୀୟ ଯତ୍ନ ନେଇଥାନ୍ତି। ଛେଳିଗୁଡ଼ିକୁ ଦେଖାରେଖା କରୁଥିବା ମୁରଲୀ ସେଠି କହନ୍ତି, ଏଠି ଘର ପାଖରେ କାମ ସାରି ମାସକୁ 9,000 ପାଉଛି, ମୋ ପରିବାର ଭଲରେ ଚଳିବା ସହିତ ଛେଳି ବଂଶ ମଧ୍ୟ ବଢ଼ି ବଢ଼ି ଚାଲିଛି। ହଁ ଆଜ୍ଞା, ଘର ପାଖରେ ଆଜ୍ଞା କାମ ପାଇଥିଲି, ସେଥିପାଇଁ ବୋଲି ଆଜ୍ଞା ଏଠୁ ମୁଁ କୁଆଡ଼େ ଯିବାର ନାହିଁ। ବାବୁର ଖାଇବା ପିଇବା ଭଲ ମନ୍ଦ ଯାହା ସବୁ ବୁଝୁଛନ୍ତି, ଟଙ୍କା 9,000 ଦେଉଛନ୍ତି, ଟଙ୍କା 9,000 ଭିତରେ ମୋ ପରିବାର ଆଜ୍ଞା ପୋଷିବାରେ ଛୁଆ ପିଲା ପାଠ ଛାଠ ପଢ଼େଇକିରି ଆଜ୍ଞା ମୁଁ ଇଏ କରୁଛି ଆଉ। ନିଜ ବୁଦ୍ଧି ଖଟାଇ ସିଲୁ ପ୍ରଧାନ ବିନା ପୁଞ୍ଜିରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 4 ଜଣଙ୍କୁ ଜୀବିକା ଦେଇ ସୃଷ୍ଟି କରିଛନ୍ତି ଅନ୍ୟ ଏକ ଉଦାହରଣ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।